ଆମର ଗୋଟିଏ ଦାବି ଏଠି ରହୁଛି ସରକାରଙ୍କ ନିକଟରେ ଆପଣମାନଙ୍କ ମାଧ୍ୟମରେ କି ଆମର ଯେତିକି 1357 ପୋଷ୍ଟ ବାହାରିଥିଲା ମାତ୍ର 368 ପୋଷ୍ଟ ଫିଲ୍ ଅପ୍ କରିକି ଆଉ ଯେତିକି ପୋଷ୍ଟ ଫାଙ୍କା ରହିଛି ଯୋଉ ବଳକା ରହିଯାଇଛି ସେତିକି ପୋଷ୍ଟ ଆମର ମେଧାବୀ ଛାତ୍ରମାନେ ପଳେଇଛନ୍ତି ଦ୍ୱିତୀୟ ତାଲିକା ପ୍ରକାଶ କରନ୍ତୁ ଆମେ ମାସ ମାସ ଧରିକି ଷ୍ଟ୍ରାଇକ୍ କଲା ପରେ ପ୍ରତିଶ୍ରୁତି ମିଳିଥିଲା ଆପଣଙ୍କ କାମ ହେଇଯିବ ହବ କିନ୍ତୁ ନ ହେବା ଫଳରେ ଆଜି ଆମେ ଓହ୍ଲେଇଛୁ ଏଟା ପୁରା ଗଣଧାରଣାରେ ପରିଣତ ହେବ ଯେତେବେଳେ ଯାଇ ଆମକୁ ଫିଲ୍ ଅପ୍ ନ ଦିଆହେଇଛି ସରକାର କାହିଁକି ଶୁଣୁନାହାନ୍ତି ସେଟା ତ ଆମେ କହିପାରିବୁନି ସରକାରଙ୍କର କଣ ହଉଛି ଆମ ପ୍ରତି କାହିଁକି ଅବହେଳା କିନ୍ତୁ ଆମେ ସେଇ ରିକ୍ୱେଷ୍ଟ କରୁଛୁ ଆମକୁ ଟିକେ ସେତିକି ଦୟା କରନ୍ତୁ ଆମକୁ ଏଇ 900 ସରକାର ଆପଣଙ୍କ ଦାବି ପୂରଣ ଆମେ ରାଜରାସ୍ତାରେ କଣ୍ଟିନ୍ୟୁ ବସିବୁ କଣ୍ଟିନ୍ୟୁ ରାଜରାସ୍ତାରେ ବସିବୁ ଏଇ ବର୍ଷା ଖରା ଖାଇକି ଏଇଠି ବସିକି ରହିବୁ ସାର୍ ନମସ୍କାର ମୋ ନାଁ ଜଗନ୍ନାଥ ମହାନ୍ତ ଆଜ୍ଞା ଆଜି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି ଆମ ହିନ୍ଦୀ ଆସିଥିଲା ଆଜି ଏଇଠି ଲୟର ପିଏମ୍ଜିରେ ଆପଣଙ୍କର କ'ଣ ଧାରଣ କରିବାର କ'ଣ ଉଦ୍ଦେଶ୍ୟ ଅଛି ଆମର ଉଦ୍ଦେଶ୍ୟ ରହୁଛି ଯେକି ଆମେ ଅଲରେଡି ଓଡ଼ିଶା ସରକାରଙ୍କୁ ଅଲରେଡି ଆମେ 12 ତାରିଖ ଆମର ଥିଲା ଫେବୃଆରୀ 12 ଫେବୃଆରୀରେ ଆମର ରାଲି ଥିଲା ଆମେ ଆସିଥିଲୁ କିନ୍ତୁ ଆମ ଦାବି ଥିଲା କ'ଣ ଯେ କିଏ ଆମର ଆର୍ଏସ୍ଟି ଯେ ରିକ୍ରୁଟମେଣ୍ଟ କଲା ଚଳିତ ବର୍ଷ ଯେଉଁଟାକି 1352 ପୋଷ୍ଟ ସରକାର କାଢ଼ିଥିଲେ କିନ୍ତୁ 1352 ପୋଷ୍ଟରୁ 368 ପୋଷ୍ଟ ମାତ୍ର ଫିଲ୍ ଅପ୍ ହୋଇଛି ବାକି 984 ପୋଷ୍ଟ ଡାକ୍ତର ହୋଇଛି ଆମେ ସେ ଗଭର୍ଣ୍ଣମେଣ୍ଟକୁ ଜଣାଇଥିଲୁ ଯେ ସେକେଣ୍ଡ ମେରି ଲିଷ୍ଟ କାଢ଼ିକି ତାକୁ ଆପଣଙ୍କର କମ୍ପ୍ଲିଟଲି ସବୁ କାଟାଗୋରିକୁ ନେଇକି ଫିଲ୍ ଅପ୍ କରାଯାଉ ଏଟା କହିବାର ଅର୍ଥ ଯେ ମ୍ୟାକ୍ସିମମ୍ ପିଲାମାନଙ୍କର କ'ଣ କି ଆମର ଏକ୍ଚୁଆଲି ଏଜ୍ କଭର୍ କରିଦେଉଛି ନେକ୍ସଟ ଯେଉଁ ଆମର ଆସିବ ଏକ୍ଜାମ୍ ଆମେ ଘର ପକେଇବା ପାଇଁ ବି ଇଲିଜିବୁଲ୍ ହେବୁ ତେଣୁ ଗଭର୍ଣ୍ଣମେଣ୍ଟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆପଣଙ୍କ ବ୍ୟବସ୍ଥା କରିବୁ କିନ୍ତୁ ଆମେ ଦୀର୍ଘଦିନ ୱେଟ୍ କଲା ପରେ କୌଣସି ଆମର ଆନ୍ସର୍ ନ ଆସିଲା ବାଧ୍ୟ ହୋଇକି ଆଜି ଆମେ ଆଉ ଥରେ ପୁଣି 70-80 ପିଲା ଅଲରେଡି ଆସି ଆମେ ଧାଡ଼ାରେ ବସିଛୁ ଯେଉଁଟାକି ଆମେ ସେକେଣ୍ଡ ସେଇ ଗୋଟେ କଥା କହିବା ପାଇଁ ଚାହୁଁଛେ ଯେ କାଇଣ୍ଡଲି ଆମର ଗୋଟେ ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟକୁ ଯେ ସେକେଣ୍ଡ ମେରିଟ୍ ଲିଷ୍ଟ କାଢ଼ିକି 984 ପୋଷ୍ଟ କମ୍ପ୍ଲିଟଲି ଫିଲ୍ଅପ୍ କରାଯାଉ ଇମିଡିଏଟ୍ ଆପଣଙ୍କର ଦାବି କ'ଣ ଅଛି ଆମ ଦାବି ହେଉଛି ସେଥିରେ 984 ପୋଷ୍ଟ ଯେଉଁ ବ୍ୟାକ୍ଲଗ୍ ରହିଛି ସେକେଣ୍ଡ ମେରିଟ୍ ଲିଷ୍ଟ କାଢ଼ିକି ତାକୁ କମ୍ପ୍ଲିଟଲି ଫିଲ୍ଅପ୍ କରାଯାଉ ସବୁ ବର୍ଗର ପିଲାମାନଙ୍କୁ କାହିଁକିନା ପୋଷ୍ଟ ଭ୍ୟାକେନ୍ସି ରହିଛି ପିଲାମାନେ 150-120 ମାର୍କ ରଖିଥିଲେ ସେମାନେ କିନ୍ତୁ ଜବ୍ ପାଇପାରୁନାହାନ୍ତି ମାଇନସ୍ ମାର୍କିଂ ନେବେ 150-120-123 ମାର୍କ ଦୀର୍ଘ ଦିନ ଅପେକ୍ଷା କରିବା ପରେ ଆଜି ଆପଣ ରାଜରାସ୍ତାରେ ଓହ୍ଲେଇଛନ୍ତି ଆଜ୍ଞା ଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ ଏବଂ ସରକାର କେତେ କର୍ଣ୍ଣପାତ କରିବେ ବୋଲି ଆପଣମାନେ ଦୃଢ଼ ଆଶା ରଖିଛନ୍ତି ଆମର ଏବେ ସୁଦ୍ଧା ବି ଆଶା ଅଛି ଯେ ସରକାର ନିଶ୍ଚୟ ଆମର ଦାବିକୁ ସେ ପୂରଣ କରିବେ ବୋଲି ଆମର ଆଶା ଓ ବିଶ୍ୱାସ ଆଉ ଯଦି ସେ ନ କରୁଛନ୍ତି ଏହାପରେ ଆମେ କିନ୍ତୁ ଅମର ଅନଶନ କରିବୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ପ୍ରିୟ ସେ ସମସ୍ତଙ୍କ କଥା ଆସିଛି ଜଣେ ହିନ୍ଦୀ ଆଶାୟୀ କ'ଣ କହିବେ ଆଜି ଆସିଛ ଆସିଛି ଆମେ ଦୀର୍ଘ ଦିନ ହେଲା ଧାରଣାରେ ବସିଥିଲୁ ସରକାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ବୁଝିବୁ ବୋଲି ତଥାପି ଆମେ ସରକାରଙ୍କୁ ଅପେକ୍ଷା କରୁଛୁ ଏପର୍ଯ୍ୟନ୍ତ ଆମକୁ କୌଣସି ଗୋଟେ ଶାନ୍ତି ହେଲା ଭଳିଆ ପ୍ରତିଶ୍ରୁତି ଦେଇପାରୁନାହାନ୍ତି ଆପଣ କ'ଣ ଚାହୁଁଛନ୍ତି ଆମେ ଚାହୁଁଛୁ 984 ପୋଷ୍ଟକୁ କେମିତି ଫିଲ୍ ଅପ୍ କରାଯାଉ କାହିଁକିନା ସ୍କୁଲ ଖାଲି ପଡ଼ିଛି କିନ୍ତୁ ଆମେ ଏଠାରେ ମେଧାବୀ ଛାତ୍ରୀ ମାନେ ଏଠି ଆସିକି ଧାରଣାରେ ବସୁ ଲାଭ କ'ଣ ସେପଟେ ତ ଆମ ଭାରତର ଓଡ଼ିଶାର ପିଲାମାନେ ମୂର୍ଖ ହେଉଛନ୍ତି ସ୍କୁଲ ଖାଲି ପଡ଼ିଛି ଟିଚର ଅଭାବ ଆମେ ଏଠି ଆସିକି ଧାରଣାରେ ବସୁ ଆପଣଙ୍କର ଦାବି ଗୋଟିଏ ନେଇ ଆସିଛନ୍ତି ଆଜି ହଁ ଆମର ଦାବି ହେଲା 984 ପୋଷ୍ଟ ଫିଲ୍ ଅପ୍ କରିଦିଅନ୍ତୁ ସେଇଟା କାହିଁକିନା ଆମର ଆଉ ଏଜ୍ ନାହିଁ ମୋତେ ବର୍ତ୍ତମାନ 40 ହେଲାଣି ଆମର ପ୍ରାୟ ଏଠି ସମସ୍ତେ ପାଖାପାଖି 40 ପିଲା ଅଛନ୍ତି ତେଣୁକରି ନେକ୍ସଟ ଟାଇମ୍ ଯୋଉ ସେମାନେ ବାହାର କରିବେ ଗଭର୍ଣ୍ଣମେଣ୍ଟ ସେଥିରୁ ଆମେ ବଞ୍ଚିତ ହବୁ ତାହେଲେ ଆମେ ଲାଭ କ'ଣ ପାଠ ପଢିକି ଆପଣ କ'ଣ ଏବେ ଆଉ ଟିଚର ଭାବରେ ଏବେ ନାହାନ୍ତି ଆଶା କରିଛି ମୁଁ ବି ଯେତେବେଳେ ପାଠ ପଢିଥିଲି ମୁଁ ବି ଆଶା କରିଥିଲି ମୁଁ ଜଣେ ମୋର ଅଛି ଜ୍ଞାନ ଅଛି ମୁଁ ବି FOB 100 କ୍ରସ୍ କରିଛି ମୁଁ ବି ଗୋଟେ ଟିଚର ହେବି ବୋଲି ମୋର ଏମ୍ ଥିଲା କିନ୍ତୁ ଏଇ ସରକାର ହିଁ ଆମର ଆଶାକୁ ପୂର୍ଣ୍ଣ କରିପାରିଲା ଆମର ଦାବି ସରକାର ତମେ ମାନି ନିଅ।